ରାଜ୍ୟରେ ଜାରି ରହିଛି ପୋଲିସର ଔଦ୍ଧତ୍ୟ। ବଦଳିଲା ସରକାର, କିନ୍ତୁ ବଦଳିଲାନି ପୋଲିସର ବ୍ୟବହାର। ଜଗତସିଂହପୁର ଥାନାରେ ପୀଡ଼ିତଙ୍କୁ ପୋଲିସର ବ୍ୟବହାର ନେଇ ଖପା ବିଧାୟକ। କାଗଜ କଲମ ଧରି ନିଜେ ଥାନାରେ ପହଞ୍ଚିଲେ ଏମଏଲଏ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଜଗତସିଂହପୁର ଥାନାର, ଯେଉଁଠି ଗୁରୁବାର ରାତିରେ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ। ଥାନାକୁ ଏଫଆଇଆର ଦେବାକୁ ଯାଇଥିବା ଜଣେ ସ୍ଥାନୀୟ ଲୋକଙ୍କୁ ପୋଲିସର ବ୍ୟବହାର ନେଇ ଖପା ହୋଇଥିଲେ ବିଧାୟକ। ସରକାର ଗଲେ ସେଇ ଷ୍ଟାଫ୍ ଅଛନ୍ତି, ସେଇ ଷ୍ଟାଫ୍ ଯାଇନାହାନ୍ତି, ତାଙ୍କୁ ମୁଁ ଡିଜି ମହୋଦୟଙ୍କୁ ଅନୁରୋଧ କରିବି। ସବୁ ଷ୍ଟାଫ୍ଙ୍କୁ ଗୋଟେ କାଉନ୍ସିଲିଂ ଆବଶ୍ୟକତା ଅଛି। ଆମର ସରକାର ସାଧାରଣ ଗରିବ ଖଟିକିଆ ମଧ୍ୟବିତ୍ତ ପରିବାର ଲୋକଙ୍କ ସ୍ୱାର୍ଥ ପାଇଁ ସରକାର, ତାଙ୍କର ସେବା ପାଇଁ ସରକାର। ନିଜ ପାରିବାରିକ କଳହ ସମ୍ପର୍କରେ ଅଭିଯୋଗ କରିବାକୁ ବୁଧବାର ରାତିରେ ଜଗତସିଂହପୁର ଥାନାକୁ ଯାଇଥିଲେ କାଠିଆପଡ଼ାର ବିଜୟ ମହାନ୍ତି। ଥାନାରେ ଥିବା ପୋଲିସ ଅଧିକାରୀଙ୍କ ସହ ବିଧାୟକଙ୍କୁ କଥା କରାଇଥିଲେ, ତାପରେ ଏଫଆଇଆର ଲେଖିବାକୁ ମାଗିଥିଲେ କାଗଜ କଲମ। କିନ୍ତୁ କାଗଜ କଲମ ଦେବା ବଦଳରେ ସମ୍ପୃକ୍ତ ପୋଲିସ ଅଧିକାରୀ ବିଧାୟକଙ୍କ ନାଁ ନେଇ କରିଥିଲେ କଟାକ୍ଷ। ଆଉ ପୋଲିସ ଅଧିକାରୀଙ୍କ ଏମିତି ବ୍ୟବହାର ଶୁଣିଥିଲେ ଫୋନ୍ ଲାଇନ୍ରେ ଥିବା ବିଧାୟକ। ମୁଁ ନିଜର ବ୍ୟକ୍ତିଗତ ସମସ୍ୟା ନେଇକରି ମୁଁ କିଛି ଅଭିଯୋଗ କରିବାକୁ ଯାଇଥିଲି। ମ୍ୟାଡ଼ାମ୍ଙ୍କୁ କହିଲି, ମ୍ୟାଡ଼ାମ୍ ମୋର କିଛି ଅଭିଯୋଗ କମ୍ପ୍ଲେନ୍ ଲେଖିବାର ଅଛି। ତ ମ୍ୟାଡ଼ାମ୍ ହଠାତ୍ ମୋତେ କହିଲେ କି ଆପଣ ଅଭିଯୋଗ ମୁଁ ଜାଣିନି, ମୋ ବିଧାୟକଙ୍କୁ ମୁଁ ଫୋନ୍ ଲଗେଇଲି, ସେଇଠି ଲଗେଇଲି। ତାପରେ ସେଇଠି ଲଗେଇଲା ପରେ ମୁଁ ସେଇଠୁ ବାହାରକୁ ଆସିଲି, କାଗଜ କଲମ କଲମ ନଥିଲା, କାଗଜ ହଟାଇଲି, ତାପରେ କଲମ ପାଇଁ ଭିତରକୁ ଗଲି। ହଁ, ପୁଣି ଗଲି ସେ ମ୍ୟାଡ଼ାମ୍ଙ୍କୁ ପଚାରିବାରୁ କି ଡଟପେନ୍ ଆପଣଙ୍କ ପାଖରେ ଅଛି କି, ନା ନାଇଁ ଆପଣଙ୍କ ଟିଟୁଆଇ ଦେଲେନି କି, ଆପଣ କାଗଜ ଡଟପେନ୍ ଦେଲେନି କି ଆପଣଙ୍କୁ ଆପଣଙ୍କ ବିଧାୟକ। ପରଦିନ ବିଡ଼ାଏ କାଗଜ କଲମ ଧରି ଥାନାରେ ପହଞ୍ଚିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ଥାନାକୁ ଆସୁଥିବା ଲୋକଙ୍କୁ ଠିକ୍ ବ୍ୟବହାର କରିବାକୁ ପୋଲିସକୁ ଦେଇଥିଲେ ପରାମର୍ଶ। ମୁଁ ଅନୁରୋଧ କରିବି ଡିଜି ମହୋଦୟଙ୍କୁ, ସମସ୍ତ ଯେଉଁ ଥାନାରେ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନେଇ ଗୋଟେ କାଉନ୍ସେଲିଂ କରନ୍ତୁ, ତାଙ୍କୁ ବୁଝାନ୍ତୁ, ଏ ସରକାରର ଆଭିମୁଖ୍ୟ ବୁଝାନ୍ତୁ। ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଖରାପ ବ୍ୟବହାର ଶିକାର ନ ହୁଅନ୍ତୁ। ବୟୋଜ୍ୟେଷ୍ଠ ଲୋକ, ମହିଳା, ରିଟାୟାର୍ଡ଼ ଚାକିରିଆ କେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି ଆପଣ ଯାଆନ୍ତୁ ବୁଲନ୍ତୁ। ମୋ ପାଖରେ ଅଭିଯୋଗ ଆସିଲା ଏବଂ ମୁଁ ମୋର ଗୋଟେ ବ୍ୟକ୍ତିଗତ କାମରେ ଯାଇଥିଲି, ଦେଖିଲି ଭାରି ବାଧିଲା। ଏ ସରକାରରେ ସେସବୁ ଚାଲିବ। ଜଗତସିଂହପୁର ପୋଲିସର ବ୍ୟବହାର ଦର୍ଶାଉଛି କେମିତି ରାଜ୍ୟରେ ଜାରି ରହିଛି ପୋଲିସର ଔଦ୍ଧତ୍ୟ। ସରକାର ବଦଳିଛି, କିନ୍ତୁ ବଦଳୁନାହିଁ ପୋଲିସର ବ୍ୟବହାର। କିଛିଦିନ ତଳେ ଥାନାକୁ ଆସୁଥିବା ଲୋକଙ୍କୁ ଉତ୍ତମ ବ୍ୟବହାର ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। କିନ୍ତୁ ଲାଗୁଛି ପୂର୍ବ ସରକାର ହ୍ୟାଙ୍ଗଓଭର ଭିତରେ ଥିବା ଅନେକ ପୋଲିସ କର୍ମଚାରୀ ଡିଜିଙ୍କ କଥାକୁ ଶୁଣି ଅଶୁଣା କରି ଦେଉଛନ୍ତି। ଜଗତସିଂହପୁର ଦୀପ୍ତିମୟୀ ବିଶ୍ୱରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।